କଲିଜା ପଦାକୁ ବାହାରି ପଡିବ। ତମେ ସିନା ମତେ ଏତେ ଭଲ ପାଉଛ, ହେଲେ ତମ ପୁଅ ଶିକାରୀ କଣ କରୁଛି? ମତେ ଶିକାର କରିବାକୁ କଣ ହେଲା? ମୁଁ ଥାଉ ଥାଉ ସେ ଶିକାର କରିବ? ଏ ଦିଦି ଦରକାର ପଡ଼ିଲେ ତମ ପାଇଁ ମୁଁ ତାକୁ ତେଜପୁତ୍ର କରିବି। ସେ କଣ ଅଛନ୍ତି? ଆଉ ସେ ପୁରା ଆମ ଯାଇଛନ୍ତି ମୋ ପାଇଁ ଶଙ୍ଖା ସିନ୍ଦୁର ଆଣିବ। ତମେ ଗୋଟେ କାମ କରୁନ, ତମେ ଏଇ 10 ମିନିଟ୍ ଅପେକ୍ଷା କର, ମୁଁ 5 ମିନିଟରେ ଫୁଲ ମାଳ ଧରିକି ଯାଉଛି। ଯାହା ଖରା ମତେ ଲାଗୁଛି ଏ ବୁଢା ମୋ ପାଇଁ ପୁରା ପାଗଳ। ପୁଅ ଯାଇଥିଲା, ବାପା ବି ଗଲା। ହଉ ଏଇ ମौकाରେ ଘରେ ସବୁ ଯାହା ଅଛି ସଫା କରିଦେବି। ତମ ପାଇଁ ଆଜି ଶଙ୍ଖା ଶାଢୀ ସିନ୍ଦୁର ସବୁ ଧରି ଆସିଛି। ଆଜି ଦିଦି ମଥାରେ ସିନ୍ଦୁର ଦେଇ ସବୁଦିନ ପାଇଁ ନିଜ ନେବି। ଦିଦି ଓ ଦିଦି आज तुम फुलमाला टका सब नहीं आई से टका मो सागर पुरी चैलेंज मार दीदी दीदी कौन घर ना ओहो दीदी बोधे लाट्रिन पड़े भल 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 परिष्कार परिच्छन्न आइले भले भले काम हम दीदी सुसुरी दीदी कुआड़े गला विश्वशांति महाजगी ना तुमको देखला माने समझ पानी रात रे सोइला बेले तमरी छबी दिन रे खाइला बेले तमरी छबी आखि बुझी देले तमे आखि खोली देले तमे रात रे जेते बेले माई कुटी उठे मते लागु छ मते बिकळ हे जाती रात रे जेते मसा मो गाल को कामुड़ी मते लागु छ तब मते किस करछ आना आछो दीदी से टोका आछो सब काम साथ दबा के करछि गइला के करछि गइला के करछि गइला कान्ना तमे मोरी को आदि भाभी पड़ी गला घर रे दिका खाई पार कि रात रे भले कि सोई पार न कुह दीदी तमे कोन खाइबो समबार 5 प्लेट अरुआ बाडिया डालमा पापड़ अभी एटा पेट न बारी की हाथ आ मंगलवार 30 पीस परोठा आलू मटर तरकारी आ कोबी भजा ए दीदी ये गुडा तो हजम होबती आ बुधवार 4 प्लेट बिरयानी आ पोटल रसा पोटल खुरमा पोटल खुरमा खाइबा ना आ गुरुवार उपवास किछि खाइबिनी केवल पीबी 20टा पइड आ मिश्री बना 2 बोतल ओहो आ शुक्रवार बाला भी ओरुआ जीरा राइस हर डाली आ खटा आ शनिवार फल आहार अंगूर सेव कमला नाशपाती आ कदली आ कखार नै छै आ रविवार चिकेन कंकड़ा चिंगुड़ी आ नंबर 1 बोतल ए दीदी ओ दीदी ए जो
ଯୋଉ 7 ଦିନର ମେନୁ କହିଲ ତମେ ଏକା ଖାଇବ ନା ଇଏ ଗାଁ ସାରା ଲୋକ ସମସ୍ତେ ଯିବା? ନା ନା ଗାଁ ସାରା କାଇଁ ଖାଇବେ? ଆଉ? ମୁଁ ଏକା ଖାଇବି। ମୁଁ କଣ ନାଚିଆ ହେବି? ଆରେ ରାଣ୍ଡି ପୁଅ ତୁ ଝିଅ ପିଲା ଭଏସରେ ମୋ ସାଙ୍ଗରେ କଥା ହଉଥିଲୁ? ନାଇଁ ବାପା ଆକ୍ଟିଂ ଏପଟୁ ଭଏସ ସେପଟୁ ଆକ୍ଟିଂ ଏପଟୁ ଭଏସ ହ୍ୟାଲୋ ସୁଶ୍ରୀ ଦିଦି, କଣ ହେଲା? ଶେଷରେ ମୋ ସାଙ୍ଗରେ ତମେ ଏଇଆ କଲ? ହାୟ ସୁବୁଧି, ତମ ନା ସୁବୁଧି ହେଇଥିଲେ ଭଲ ହେଇଥାନ୍ତା। ଯୋଉ ବୟସରେ ନାତି ନାତୁଣୀ ଖେଳିବା କଥା ସେଇ ବୟସରେ ମୋ ସାଙ୍ଗରେ ଲାଗୁଛ। ବହୁ ବୟସର? ହଁ ବାପା, କଣ ମୋ ବାପା? ମୁଁ ତାଙ୍କ ଡାର୍ଲିଂ, ସିଏ ମୋ ବେଟରା। ତୋ ବୋଉ ପିଆଜ ନା ହାଁ? ବେଟର ହାତ। ଆରେ ସେଇଟା କଣ ଯେ? ସ୍ତ୍ରୀ ଶୁଣ ସେ ମୋର ଇଏ, ମୁଁ ତାଙ୍କ ସିଏ। କଣ ଆହୁରି ପେଲିବି। ମୋ ପିଲା ଦେଖିଛୁ କାଠ ଫଟେଇ ଦେବି ଲୋ ମା। ବାପା, ବୋଉଟାକୁ ଏମିତି କହୁଛ? ଧନ୍ୟରେ ତୁ ମୋ ପୁତ୍ର ଶିରୋମଣି, ତାତେ ମୁଁ ଜନ୍ମ କରି ଧନ୍ୟ ହେଇଗଲି। ହଁ। ଏଇଠି ପଦିଏ ଲେଖିଲେ କିଏ ଲେଖିଲେ? ସେ କିଏ ଲେଖୁ? ଧନ୍ୟ ତୁ ମୋ ପୁତ୍ର ମରି ଧନ୍ୟ ତୋ ବାପ ଜନ୍ମ କରି କରି ଅଛି ତତେ ଜନ୍ମ ବେଳେ ଏତେ କଷ୍ଟ କରିବା କରିବ ଖାତା ମତେ ରାମ ରହିଯା। ଏହା ଦେଖି ଗାନ କେ ମାରିବେ ରେ ତାଳି, ଲଜ୍ଜାରେ ମୋ ବାପାକୁ ଯାଇଥାନ୍ତା ଜଳି। ଭାବିଥିଲା ବହୁ ସାଙ୍ଗେ କରିବା କୁକେଳି, ଲୁଗା ପଟା ଖୋଲିଥାନ୍ତେ ଖାଲି ଥାନ୍ତା ତ ଚଢି। ତତେ ବାରେଇ ତଳେ ଦେଇଥାନ୍ତେ ମାରିରେ। ରହିଯା। ଶୁଣ ଶ୍ୱଶୁରଜୀ, ଦୋଷ ଥିଲେ କ୍ଷମା କରିଦବ। ଆମେ ଯାଉଛୁ। ଯାଅ ଘରେ ସବୁ ଯାହା ଥିଲା ସାଙ୍ଗରେ ନେଇ ଯାଉଛୁ। ଏଇ ଚାଲ ଯିବା। ଖାଇ ପିଇ କତରା ବଢିଆ ଶୋଇ ପଡିବ। ଫୁଲମାଳା ନେଇ ଫୁଲମାଳା ମୋରି ପାଖରେ କେତେବେଳେ କୋଉ କଥା କୋଉଠୁ ଯଦି ଗୋଟେ ରାଣ୍ଡି ଖଣ୍ଡି କିନା ଗଳି କାହ୍ନା ନେଇଯା ରେ ଫୁଲ ଏ କାହ୍ନା ନବୁ